ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ଚ୍ୟାନେଲ୍ରେ ସ୍ୱାଗତ। ମୁଁ ଆଜି ନୂଆ ସ୍କିମ୍ ସୋପାନ, ଯେଉଁଟା ଆମର 22ଟା ଡିଷ୍ଟ୍ରିକ୍ଟର 125 ବ୍ଲକ୍ସରେ ଲଞ୍ଚ ହେଇଛି ଆଉ ଆମକୁ ଲେଟର୍ କରାହେଇଛି 18/2/2022ରେ, ସେଇ ବିଷୟରେ କହିବି। ଗଭର୍ଣ୍ଣମେଣ୍ଟ କିଶୋରୀ ବାଲିକା, ଗର୍ଭବତୀ ମା, ପ୍ରସୂତି ମା ଆଉ severely underweight red zone child ପାଇଁ ନୂଆ ଇନିସିଏଟିଭ୍ ନେଇଛି। ବହୁତ ବଢ଼ିଆ ଇନିସିଏଟିଭ୍, କିନ୍ତୁ ଏହି ମହଙ୍ଗା ଯୁଗରେ ୱାର୍କର୍ମାନଙ୍କ ପାଇଁ ଏତେ କମ୍ ଟଙ୍କାରେ ସ୍ପଟ୍ ଫିଡ଼ିଂ କରାଇବାଟା କଷ୍ଟ। ଅସମ୍ଭବ ତ ନୁହଁ, କିନ୍ତୁ ଏତେ କମ୍ ଟଙ୍କାରେ ମ୍ୟାନେଜ୍ କରିବାଟା ବହୁତ କଷ୍ଟ। ମୁଁ କ'ଣ ସୋପାନ ସ୍କିମ୍ରେ ଡିଟେଲ୍ସ ଅଛି, କେଉଁମାନେ ବେନିଫିସିଆରୀ, କେତେ ତାର ରୁଟ୍ ଚାର୍ଟ, ମେନୁ ବିଷୟରେ ଡିଟେଲ୍ସରେ କହିବି। ଯଦି ଆପଣମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଏଠି ଆମକୁ ଚାରିଟା ନୂଆ ଆକ୍ଟିଭିଟି ଏଡ଼୍ କରାହେଇଛି। ଫାର୍ଷ୍ଟରେ ଅଛି 1 ନମ୍ବରରେ, ଦେଖନ୍ତୁ, ଏଠି ଲେଟର୍ରେ ମେନସନ୍ ବି ହେଇଛି। ମୁଁ ଲେଟର୍ର PDF ଡେସ୍କ୍ରିପସନ୍ରେ ବି ଦେଇଦେବି, ଆପଣମାନେ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ଏଠି ଅଛି weekly nutrition supplement to adolescent girl of 15ରୁ 19 ବର୍ଷର କିଶୋରୀ ବାଲିକାମାନଙ୍କ ପାଇଁ ତିନିଟା ଅଣ୍ଡା ୱିକଲି। ଆଗରୁ 11ରୁ 14 ପାଇଁ ସବଲା ସ୍କିମ୍ ଥିଲା, ଏବେ 15ରୁ 19 ବର୍ଷ ସ୍କୁଲ ଯାଉଥିବା ନ ଯାଉଥିବା ସମସ୍ତେ ତିନିଟା ଅଣ୍ଡା ପାଇବେ। ସେକେଣ୍ଡରେ ଅଛି କିଶୋରୀ ମେଲା, ଏଇଟା ବର୍ଷକୁ ଦୁଇଥର। 3 ନମ୍ବରରେ ଅଛି ସ୍ପଟ୍ ଫିଡ଼ିଂ ପ୍ରୋଗ୍ରାମ୍, ଗର୍ଭବତୀ ମା ଆଉ ପ୍ରସୂତି ମାଆମାନଙ୍କ ପାଇଁ ହଟ୍ କୁକ୍ ମିଲ୍। 4 ନମ୍ବରରେ ଅଛି provision of energy dense THR, ଯେଉଁ ଆମକୁ ଦିଆହେଉଛି SUW ପିଲାମାନଙ୍କ ପାଇଁ, ମାଲନରିସ୍ ପିଲାମାନଙ୍କ ପାଇଁ THR, ସେଥିରେ ଏକ୍ସଟ୍ରା ଅଏଲ୍ ମିକ୍ସ ହେବ। ତ ତାର ଡିଟେଲ୍ସ ମେନୁ ତଳକୁ ଚିଠିରେ ଲେଖା ଅଛି। ଏଠି ଦେଖନ୍ତୁ, ଏଡୋଲେସେନ୍ସ ଗାର୍ଲ ପାଇଁ 15ରୁ 19 ବର୍ଷର ଡିଟେଲ୍ସ ଲେଖା ହେଇଛି। କ'ଣ ଅଛି ଗାଇଡ଼ଲାଇନ୍, ମୁଁ କହୁଛି। ପ୍ରଥମେ ଅଛି 1 ନମ୍ବରରେ ଆଇଡେଣ୍ଟିଫିକେସନ୍ ଅଫ୍ ବେନିଫିସିଆରୀ, କେଉଁମାନେ ଆପଣମାନଙ୍କର ବେନିଫିସିଆରୀ ଅଟନ୍ତି। 15ରୁ 19 ବର୍ଷ ଯେଉଁମାନେ ପାଠ ପଢ଼ୁଛନ୍ତି ନ ପଢ଼ୁଛନ୍ତି ସମସ୍ତେ, ଅଲରେଡ଼ି ଏମାନେ ଆପଣଙ୍କର ନିପି ପ୍ରୋଗ୍ରାମରେ ରେଜିଷ୍ଟର୍ଡ଼ ମଧ୍ୟ ଅଛନ୍ତି, ଯେଉଁମାନେ ଆଇଏଫଏ ଟ୍ୟାବଲେଟ୍ ଖାଉଛନ୍ତି। 2ରେ ଅଛି ସେମାନଙ୍କୁ ତିନିଟା ସିଝା ଅଣ୍ଡା ପ୍ରତି ୱିକ୍ରେ ଦିଆହେବ। ପ୍ରତି ବେନିଫିସିଆରୀ ପାଇଁ 5 ଟଙ୍କା ଏଠି ମେନସନ୍ ଅଛି। ଯଦି କିଶୋରୀ ବାଲିକା ଅଣ୍ଡା ଖାଉନାହିଁ, ତାହେଲେ ତା ପାଇଁ ରାଶି ବାଦାମ ଲଡ଼ୁ, ତା ସହିତ ଗୋଟେ ଋତୁକାଳୀନ ଫଳ ଆପଣମାନେ ଦେଇପାରିବେ। 3 ନମ୍ବର ପଏଣ୍ଟରେ ଅଛି ଆପଣମାନେ ଏଇଟା ଏଭ୍ରି ସଟରଡେ, ଯେଉଁଟା ଆପଣମାନେ କିଶୋରୀ ଦିବସ ଅଦ୍ଭିକା ପ୍ରୋଗ୍ରାମ କରୁଛନ୍ତି, ସେ ଟାଇମ୍ରେ ହିଁ ସେ ଝିଅମାନଙ୍କୁ ସିଝା ଅଣ୍ଡା ଖାଇବା ପାଇଁ ଦେବେ। ତା ସହିତ ଆଇଏଫଏ ଟ୍ୟାବଲେଟ୍ ବି ଦେବେ। ଆଇଏଫଏ ଟ୍ୟାବଲେଟ୍, ସିଝା ଅଣ୍ଡା ଏବଂ ଆଉ ଗୋଟେ ଜିନିଷ ଏଠି ମେନସନ୍ ଅଛି, ଲେମନ୍ ୱାଟରରେ ଆଇଏଫଏ ଟ୍ୟାବଲେଟ୍ ଦେବେ। ଏଇଟା ଡୁଏଲ୍ ପର୍ପୋଜ୍ ପାଇଁ ଏଠି ବଢ଼ିଆ ଜିନିଷଟେ। ତ ଏଗ୍ରେ ଅଛି ପ୍ରୋଟିନ୍, ତା ସହିତ ଭିଟାମିନ୍ ସି ଲେମନ୍ ୱାଟରରେ, ଯାହାକି ଆପଣମାନଙ୍କର ଆଇରନ୍ ଏବଜର୍ପସନ୍କୁ ବଢ଼େଇବ। 4 ନମ୍ବରରେ ଅଛି ଗୋଟେ ସିଝା ଅଣ୍ଡା ଖାଇକି 2ଟା ସିଝା ଅଣ୍ଡା ସେମାନେ ଘରକୁ ନେବେ। 5 ନମ୍ବରରେ ଆପଣମାନଙ୍କୁ ଏଠି ରେକର୍ଡ଼ ମେଣ୍ଟେନାନ୍ସ ପାଇଁ, ଯେହେତୁ ଆମେ କିଶୋରୀ ବାଲକମାନଙ୍କୁ ଅଣ୍ଡା ଦେଉଛୁ, ତାର ପ୍ରପର୍ ରେକର୍ଡ଼ ରେଜିଷ୍ଟର କେମିତି ମେଣ୍ଟେନ୍ ହେବ, ତା ତଳେ ଏନେକ୍ସଚର୍ 2.1 ଦେଖନ୍ତୁ, ଏଠି ମୁଁ ମାର୍କ କରିଦେଲି, ଏଠି ଅଛି। ଏହିପରି ଭାବରେ ଆପଣମାନେ ଗୋଟେ ରେଜିଷ୍ଟରରେ କରିକି ପ୍ରତି ମାସ ରିପୋର୍ଟ ଦେଇପାରିବେ। ନେକ୍ସଟ, ପ୍ରେଗନେଣ୍ଟ ମଦର ଏବଂ ଲାକ୍ଟେଟିଂ ମଦର ପାଇଁ କ'ଣ ଅଛି ଗାଇଡ଼ଲାଇନ୍। ଏଠି ଆପଣମାନଙ୍କର ଯେଉଁ 6 ଦିନ, ସପ୍ତାହକୁ 6 ଦିନର ମେନୁ ଦିଆହେଇଛି। ସୋମବାର ଭାତ, ଡାଲମା, ଲେମ୍ବୁ, ମଙ୍ଗଳବାର ଭାତ, ସୋୟାବଡ଼ି, ଲେମ୍ବୁ, ବୁଧବାର ଭାତ, ଅଣ୍ଡା ତରକାରୀ, ଲେମ୍ବୁ, ଗୁରୁବାର ଭାତ, ଡାଲମା, ଲେମ୍ବୁ, ଶୁକ୍ରବାର ଭାତ, ଅଣ୍ଡା ତରକାରୀ, ଲେମ୍ବୁ, ଶନିବାର ଭାତ, ସୋୟାବଡ଼ି ତରକାରୀ, ଲେମ୍ବୁ। ଏଠି ପ୍ରତିଦିନ ଲେମ୍ବୁ ଏଡ଼୍ କରାହେଇଛି ଏବଂ ପର୍ ବେନିଫିସିଆରୀ 9 ଟଙ୍କା ଅଛି। କେଉଁମାନେ ଆପଣମାନଙ୍କର ବେନିଫିସିଆରୀ, ଯେତେ ଗର୍ଭବତୀ ମା ରେଜିଷ୍ଟ୍ରେସନ୍ ହେଇଛନ୍ତି, ଲାକ୍ଟେଟିଂ ମଦର ଆପଣଙ୍କର ସର୍ଭେରେ ଅଛନ୍ତି ସମସ୍ତେ, କିନ୍ତୁ ଆପଣମାନଙ୍କୁ 150 ଦିନର ଖାଦ୍ୟ ପାଇଁ ଏଠି ଇନଷ୍ଟ୍ରକ୍ସନ୍ ଅଛି। ଦେଖନ୍ତୁ, କଭରେଜରେ, କଭରେଜର ଏକ ନମ୍ବର ପଏଣ୍ଟରେ ଅଛି, "Beneficiary shall be covered for 150 days." ମାସକୁ 25 ଦିନ ଖାଦ୍ୟ ଦେଲେ ଆପଣମାନେ 6 ମାସ ଯାଏଁ ଗର୍ଭବତୀ ମା, 6 ମାସ ଯାଏଁ ଲାକ୍ଟେଟିଂ ମଦର୍ସକୁ ଖାଦ୍ୟ ଦେଇପାରିବେ। ଆପଣମାନେ ଗର୍ଭବତୀ ମା, ପ୍ରସୂତି ମା, ଏଇଟା ଖାଦ୍ୟର ମେନୁ ତାଲିକା ପାଇଁ ଗୋଟେ ବ୍ୟାନର୍ ମଧ୍ୟ କରିପାରିବେ। ବ୍ୟାନର୍ ଯାହାଦ୍ୱାରା କାନ୍ଥରେ ଲଗାଇଲେ ବେନିଫିସିଆରୀ ମାନେ ବି ପଢ଼ିକି ବୁଝିପାରିବେ। ସେମାନେ କ୍ୱାଲିଟି, କ୍ୱାଣ୍ଟିଟି ଉପରେ ବୁଝିପାରିବେ ଆଉ କେତେ ଟଙ୍କା। ମୁଁ ଗୋଟେ ବ୍ୟାନର୍ର ଡିଜାଇନ୍ ମୁଁ ଦେଖାଉଛି। ଏପରି ଭାବରେ ଆପଣ 4 ବାଇ 3ର କରିକି କାନ୍ଥରେ ବି ଲଗାଇ ପାରିବେ। ବାରର ନାମ, ଗରମ ରନ୍ଧନ ଖାଦ୍ୟ, ପରିମାଣ, ଦର। ଏଠି ମା ମାନେ ଦେଖିଲେ ସେମାନେ କ୍ୱାଲିଟି, କ୍ୱାଣ୍ଟିଟି ଜାଣିପାରିବେ ରେଟ୍ ସହିତ। ପୁଣି ଆପଣମାନେ ରେକର୍ଡ଼ ମେଣ୍ଟେନାନ୍ସ ପାଇଁ ରେଜିଷ୍ଟର 3ରେ ଗର୍ଭବତୀ ମା, ସେକ୍ସନ୍ 1, ସେକ୍ସନ୍ 2ରେ ପ୍ରସୂତି ଆପଣମାନଙ୍କର ରେଜିଷ୍ଟରରେ ଦେଖିଥିବେ। ସେଠି ବି ଆପଣମାନେ ସେକେଣ୍ଡ ପେଜ୍ରେ ଯେଉଁ ଡେଟ୍ ୱାଇଜ୍ ଲେଖା ହେଇଛି, ସେଠି ଟିକ୍ ଚିହ୍ନ ଦେଇପାରିବେ। ଏକ୍ସଟ୍ରା ଯେଉଁ ହଟ୍ କୁକ୍ ମିଲ୍ସ ପାଇଁ ଗୋଟେ ଟିକ୍ ଚିହ୍ନ ବି ଦେଇପାରିବେ। ଏଠି ଆପଣମାନେ ହଟ୍ କୁକ୍ ମିଲ୍ ଦେବା ପାଇଁ କୁପନ୍ ସିଷ୍ଟମ୍ ମଧ୍ୟ ଅଛି। କୁପନ୍ ସିଷ୍ଟମ୍ରେ 300ଟି କୁପନ୍, 300ଟି କୁପନ୍ ମାଆକୁ ଦେବେ। ତାପରେ ସେ ଯେଉଁଦିନ ଆପଣମାନଙ୍କର ସେଣ୍ଟରରେ ସେ ଖାଇବ, ତା ପୂର୍ବ ଦିନ କୁପନ୍ ଦେବ। ତାପରେ ତା ପାଇଁ ରୋଷେଇ କରିପାରିବେ। ଏପରି ସୁବିଧା ମଧ୍ୟ କରାହେଇଛି। ତା ତଳକୁ ଏଷ୍ଟିମେଟେଡ଼ ବଜେଟ୍ ରେଟ୍ ଫ୍ରାକ୍ସନ୍ ହିସାବରେ 3 ଦିନରେ କରାହେଇଛି। ମୁଁ ସେ ବ୍ୟାନର୍ର ଡିଜାଇନରେ ବି ଏଇଟା ମେନସନ୍ କରିଛି, ଦେଖିଦେବେ। ତାପରେ ଏଠି କେଉଁ ଆଇଟମ୍ ପାଇଁ କେତେ କ୍ୱାଣ୍ଟିଟି ଆଉ ରେଟ୍ ଏଠି ଲେଖା ହେଇଛି। ରାଇସ୍, ଏଇଟା ସୋମବାର ଆଉ ଗୁରୁବାର ଯେଉଁ ଭାତ ଡାଲମା ପାଇଁ ରାଇସ୍ 90 ଗ୍ରାମ 30 ଟଙ୍କା କେଜି ହିସାବରେ, ଡାଲି 25 ଗ୍ରାମ 100 ଟଙ୍କା କେଜି ହିସାବରେ, ତେଲ 5 ଗ୍ରାମ 90 ଟଙ୍କା ହିସାବରେ, ପନିପରିବା 15 ଗ୍ରାମ 20 ଟଙ୍କା କେଜି ହିସାବରେ, ଫୁଏଲ୍ କଣ୍ଡିମେଣ୍ଟ 1 ଟଙ୍କା 50 ପଇସା। ମଙ୍ଗଳବାର ଆଉ ଶନିବାର ସୋୟାବଡ଼ି ତରକାରୀ, ଭାତ, ସୋୟାବଡ଼ି ଆଉ ଲେମ୍ବୁ। ଏଠି ଦେଖନ୍ତୁ, ଏଠି ଏକ୍ସଟ୍ରା ଜିନିଷ ସୋୟାବଡ଼ି ଅଛି, ଯାହାକି 20 ଗ୍ରାମ 90 ଟଙ୍କା କେଜି ହିସାବରେ। ତାପରେ ଅଛି ବୁଧବାର ଆଉ ଶୁକ୍ରବାର ଯେଉଁଟା ଅଣ୍ଡା ତରକାରୀ, ଅଣ୍ଡା ତରକାରୀ ଏକ୍ସଟ୍ରା ଅଛି। ସେଇଟା ଗୋଟେ ଅଣ୍ଡା 5 ଟଙ୍କା ହିସାବରେ। ଏଇ ରୁଟ୍ ଚାର୍ଟକୁ ଫଲୋ କରି କରି ଆପଣମାନେ ପରିଶିଷ୍ଟରେ ବି ମେନସନ୍ କରିପାରିବେ ମନ୍ଥଲି ରିପୋର୍ଟ ଦେବା ସମୟରେ। ତାପରେ ମାଲ୍ ନରିଶ ପାଇଁ ଯେଉଁ ଏନର୍ଜି ଡେନ୍ସ ଟିଏଚ୍ଆର୍, ସେଇଟା ତ ଛତୁଆ ୟୁନିଟ୍ରୁ ଆସିବ। 6 ମାସରୁ 3 ବର୍ଷର ଶିଶୁମାନଙ୍କ ପାଇଁ 4 କେଜି 410ର ଛତୁଆ ଥିଲା, ସେଠି 441 ଗ୍ରାମ ଅଏଲ୍ ପଡ଼ିବ ଏବଂ 3ରୁ 6 ବର୍ଷ ପାଇଁ 1 କେଜି 620 ଗ୍ରାମରେ 1 କେଜି 162 ଗ୍ରାମର ଅଏଲ୍ ପଡ଼ିବ। ଏଇଟା ଆପଣମାନଙ୍କର ଚାରିଟା ଆକ୍ଟିଭିଟି, ଯେଉଁଟା ଡିଟେଲ୍ସରେ ଏଠି ଲେଟର୍ରେ ଦେଇଛି। ମୁଁ ଲେଟର୍ ତ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଚାହିଁଲେ ଡାଉନଲୋଡ଼୍ କରିକି ବି ଡିଟେଲ୍ସ ବୁଝିପାରିବେ। ଆପଣମାନଙ୍କୁ ସୋପାନ କାର୍ଯ୍ୟକ୍ରମର ଚାରିଟା ଆକ୍ଟିଭିଟି କେମିତି ଲାଗିଲା, କମେଣ୍ଟ କରିକି ବି ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ। Thank you.